4384 ଜଣ ଭୋଟର ଅଛନ୍ତି ଏବଂ ଦୁମେର ପାଣିର ଆମେ ବର୍ତ୍ତମାନ 8 ନମ୍ବର ବୁଥରେ ରହିଛୁ। ଇଏ ହେଉଛି ପିଙ୍କ ବୁଥ, ଯୋଉଠି କେବଳ ମହିଳାମାନେ ଏହି ବୁଥକୁ ବର୍ତ୍ତମାନ ମହିଳାମାନଙ୍କ ତତ୍ତ୍ୱାବଧାନରେ ପୁଷ୍ଟି ଚାଲିଛି। ଏବଂ ଯୋଉ ଏବଂ ସର୍ବମୋଟ ଯଦି କହିବା ଏଇ 8 ନମ୍ବର ବୁଥରେ 273 ଜଣ ଅଛନ୍ତି ଯୋଉମାନେ ରହିଛନ୍ତି ଭୋଟର ରହିଛନ୍ତି ମତଦାତା ନିଜର ମତ ସାବ୍ୟସ୍ତ କରିବେ। ଆମେ ରହିଛନ୍ତି ମତଦାତା ନିଜର ମତ ସାବ୍ୟସ୍ତ କରିବେ ଆମେ ସିଧାସଳଖ ଏ ପ୍ରତିକ୍ରିୟା ନେବା। ସାର୍ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, ନିଜର ମତ ଆଜି ଏଠି ରଖିବେ, କେମିତି କ'ଣ ଚିନ୍ତା କରିଛନ୍ତି, କେତେ ସମୟ ହେଲା ଅପେକ୍ଷା କରିଛନ୍ତି, ଆଉ ଆଜି ଯେଉଁ ପ୍ରାର୍ଥୀ ବାସିବେ ନିଜର ମନପସନ୍ଦ ପ୍ରାର୍ଥୀ କେମିତି କ'ଣ ଚୟନ କରିବେ ବୋଲି ଭାବୁଛନ୍ତି? ଆମେ ଡୁମରପାଣି ଗ୍ରାମର 8 ନମ୍ବର ଭୋଟରେ ଭୋଟଦାନ ମତଦାନ ପ୍ରଦାନ କରୁଛୁଁ। ଆମେ ଚାହୁଁଛୁ କି ଆମର ଭୋଟ ସିଧାସଳଖ ଭଲ ଭାବରେ ହେଉ ଏବଂ ସିଧାସଳଖ ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା କି ନିଜର ମତଦାନକୁ ଭଲ ଭାବରେ ରଖିବା ପାଇଁ ଚାହୁଁଛନ୍ତି। ଆଉ ଯଦି କହିବା ଏଇ ଯେଉଁ 8 ନମ୍ବର ବୁଥ୍ ରହିଛି ନୂଆପଡ଼ା ଜିଲ୍ଲାରେ, ଯଦି ସର୍ବମୋଟ ରହିଛନ୍ତି 90,000ରୁ ଅଧିକ, ଯଦି କହିବା 90,000ରୁ ଅଧିକ ରହିଛନ୍ତି ମତଦାତା ଯେଉଁମାନେ ନିଜର ମତ ସାବ୍ୟସ୍ତ କରିବେ, ଏବଂ ନୂଆପଡ଼ା ଜିଲ୍ଲା ଯେହେତୁ କି ମାଓପ୍ରବଣ ଜିଲ୍ଲା ରହିଛି, 82 ସେନ୍ସିଟିଭ୍ ବୁଥ୍ ରହିଛି, ଯେଉଁଠି ହାଇପର ଟେନସନ୍ ରହୁଛି ସେଇ ବୁଥ୍ ଗୁଡ଼ିକ ରହିଛି, ଏବଂ ସବୁ ବୁଥ୍ରେ ପ୍ରଶାସନ ତରଫରୁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, CRPF କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସମସ୍ତେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ମତଦାନ କେନ୍ଦ୍ରର ସିଧାସଳଖ ଚିତ୍ର, ଇଏ ହେଉଛି ପିଙ୍କ ବୁଥ୍, ନୂଆପଡ଼ା ଜିଲ୍ଲାର ପିଙ୍କ ବୁଥ୍ ଇଏ। ଏବଂ ଯଦି କହିବା ପିଙ୍କ ବୁଥ୍ ହେଉଛି ସମ୍ପୂର୍ଣ୍ଣ ଯେଉଁ ରହିଛନ୍ତି ବୁଲିଂ ପାର୍ଟି ରହିଛନ୍ତି ସମସ୍ତେ ମହିଳା ରହିଛନ୍ତି, ଏବଂ ଯେଉଁ ରହିଛନ୍ତି ମତଦାତାମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି ସିଧାସଳଖ ଭାବରେ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି 2 ପିଙ୍କ ବୁଥ୍ କରାଯାଇଛି ନୂଆପଡ଼ା ଜିଲ୍ଲାରେ, ଏବଂ ଏହି ଡୁମେରପାଣି ଅଞ୍ଚଳରେ ଯଦି କହିବା ଏ ହେଉଛି 8 ନମ୍ବର ବୁଥ୍, ଯେଉଁଠି 273 ଜଣ ଯେଉଁ ରହିଛନ୍ତି ଭୋଟର ରହିଛନ୍ତି ନିଜର ମତ ଏଠି ଆଜି ରଖିବେ, ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା କି ଭଲ ନେତା ବାଛିବେ, ଗାଁ ପାଇଁ ଭଲ ସରପଞ୍ଚଟିଏ ବାଛିବେ। ଏବଂ ସତରୂପା ଯଦି ଦେଖିବା ପ୍ରଥମ ଥର ପାଇଁ ଏପରି ପିଙ୍କ ବୁଥ୍ର ପରିକଳ୍ପନା କରାଯାଇଛି ବା ପିଙ୍କ ବୁଥ୍ କରାଯାଇଛି, ତେବେ ମହିଳାମାନେ ପ୍ରକୃତରେ କେତେ ଖୁସି ଅଛନ୍ତି ପିଙ୍କ ବୁଥ୍କୁ ଆସି ସେମାନଙ୍କର ମତଦାନ ସାବ୍ୟସ୍ତ କରି? ନିହାତି ଭାବରେ ଆମେ କିଛି ମହିଳା ବି ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଏଇଟା ପିଙ୍କ ବୁଥ୍ ଯେଉଁଠି ମହିଳାମାନେ ଅଛନ୍ତି ପୁଲିଂ ପାର୍ଟି, ଯେଉଁମାନେ ସମସ୍ତେ ଆସିଛନ୍ତି ସମସ୍ତେ ମହିଳା ଅଛନ୍ତି, କେମିତି କ'ଣ ବ୍ୟବସ୍ଥା କରାଯାଉଛି? ଆଉ ଜଣେ ଭଲ ଅଛି ଆଉ ପିସ୍ଫୁଲି ଏଠି ଆମର ଭୋଟଟା ଚାଲୁଛି।